ରାତିର ବଢ଼ିଆ ଦିନ ଯିବା କଥା ନୁହେଁ ଆକ୍ଚୁଆଲି ବଢ଼ିଆ ହବ ଭିକା ଆସିବ ରାତିରେ ଦର୍ଶନ କରିବ ହଁ ଭିକା ଦେଖିବୁ ସକାଳ 7ଟାରେ ଆସିବି ଜଣମା ଏଠି 3ଟାକୁ ପହଞ୍ଚିବୁ ଆରାମସେ ଦେଖିବୁ 10ଟା ବେଳକୁ ଜଗନ୍ନାଥ ଘୁରି ପଳେଇବୁ ପୁରା ବଢ଼ିଆ ଦର୍ଶନ ହେଲା କିଛି ଭିଡ଼ ନାହିଁ ଏତେ ଝାମେଲା ନାହିଁ ଫଟୋ ଉଠେଇବା ସେଦିନ କ୍ୟାମେରା ବିଷୟରେ ମୁଁ ଜ୍ଞାନ ପାଇଲି କେଦିନ नाचुन वीडियो करती चलो हाँ फटो एचडीआर ना उठते लेट हो बुझी पार तो खड़िया उठा से मिनर पके तो पूरा एआई भरी गया